एवरीवन नमस्कार दर्शक बंधु मु श्यामा आपण मानक स्वागत करुच्ची आपणकर ओडिया ट्रेंडिंग चैनल को। तो आज मत देखिकी मे भी आपण मन को आसो कि ये कौन ये कि भिगी बिल्ली वाला लुक नहीं आसी एमती टी थट तो आसब कारण मैं एक्चुअली आज बहुत डिफरेंट सा लुक्रे आसी जाइए बट ता आगु मुझे जानवाक चाहिए किसी जिनस आम ये जिनस विषय जानवा मुझे सेयर डेफिनेटली करी। वो फर्स्ट जिनस मोपाई आपण मान विषय जानवा तो मुझे जानापी चाहिए जो आमर दर्शक बंधु मैंने एबपाई वीडियो देखुं स्वास्थ्य अवस्था केमती अच्छी मुझे जगन्नाथ पाखे प्रार्थना करुच्ची कि एबे सिचुएशन जहाँ अच्छी समस्ते यथासंभव टिके सुस्थ रुहतु जो मैंने कोविड्रे अफेक्टेड नहांती भी भगवान आशीर्वाद रो जो मैंने कोविड्रे अफेक्टेड भी अच्छा भगवान आशीर्वाद रो ता सहित जो निज लोक अच्छा जी सपोर्ट मिलिया कथा से मिलू। तो मुशा करुच्ची आपण जो मैंने वीडियो देखुं किए भी कोविड्रे अफेक्टेड अच्छा कि घरे किए कोविड्रे अफेक्टेड अच्छा आपर यथासंभव जत्न नौथे खाद्य खाइबार एवं तहत किसी एक्सरसाइज हो कि डॉक्टर को सहित कनसल्ट करी कि मेडिसिन्स दरकार पड़ी एवं टाइम जहाँ भी जो लेवल ले भी किसी भी लक्षण देखा जाऊँ कौ गोटे जिनसर जोटा एवं सिम्टोमेटिक वे टे बढ़ुची कमुची से सब जिनसपाई। तो मुझे आशा करुच्ची कि जो मैंने भी अफेक्टेड एवं अच्छा से मैंने सुस्थे रुहतु आ मो सैड्रु कह गले भल भगवान दया आपण मान कृपा एवं भल पाइबा एवं आशीर्वाद रु। तो एबे कहया को गले मु एमती काईकी अच्छी सो एते स्ट्रेस भितरे आमे टिके स्ट्रेस रिलीज करया को ट्राई करिया। तो सेति पई आजि मोर एटा फर्स्ट अटेम्प्ट रहिछि कोविड परर जो थरे मु शेयर करया को चाहूची कि आपण माने घरे रहिके काम करंतु माने वर्क फ्रॉम होम रे एबे किछि लोक थिबे किछि लोक मे बी जॉब करू नथिबे स्टडीज करूथिबे नहले एबे टिके स्ट्रगल करूथिबे कारण जॉब ही एमती थिबो जो थरे एबे जोटा कोविड जो अफेक्टेड थिबो नहले एमती भी किसी लोक थे जो मैंने काम को जाऊे। सो सैटरडे संडे एमती गोटे टाइम जोटा बहुत लोकों पर बहुत मैटर करे। तो यह अवस्था जब भी मुझे ट्रावेल ब्लॉग आपण मान बाहर को केबे जाए आसला मत ये इरीटेसन हुए कारण बहुत सारा डट्स बहुत पल्यूशन देखिए आसा को पड़े देन मेकअप एंड अल जदि केला देन तार गोटे इफेक्ट थाए ये सब जिन देखिए मत इच्छा हुए कि स्किन केमती टी फ्री फील कर बहुत हेवी वाला फील आस जाए। तो ताकु नहीं कि दीटा टिप्स मुझे आज शेयर करी जोटा मुझे करी देखेबी ता सहित कौन हो सेटा भी आम कथा से कौन अच्छी ता विषय भी। सो फर्स्ट जिनस चलो टिके तो ओदा अच्छी मो फेस फर्स्ट जिनस हिमालयन रोज फोमिंग फेस वॉश जोटा आओ तरफ रू। सो मु स्टार्ट करके देखुची तो बस स्क्वीज करेंगे एमती सो एमती आसीब देन आपण को एमती आराम रे मुझे फास्ट फॉरवर्ड करुची ना ओके स्टिल। तो आपण स्क्वीज करी आपण को फोम दरकार मु एक्जाक्टली अमाउंट कहबी बट जी फोम दरकार आपण यूज करें से हिसाब से एंड देन एमती राउंड एंड राउंड यूज करें पूरा फेस रे। तो ये जिनस को रिपीट करूँ आपण रिक्वायरमेंट हिसाब से कौन अच्छी डेफिनेटली से विषय में डिस्कशन करिया। हाँ सो गाइज फाइनाली आई एम हियर मुझे मोर मुह धोईकी आसी आई डोंट नो आपण मैंने जापे बट लिटरली हाथ लगे मुझे चाहिए बारंबार बट बहुत स्मूथ लगे स्किन कारण ये मोर आज एक्सपीरियंस नुह मु जिनस को पखापाखि फेब्रुवरी मस एंड्रू यूज करवा स्टार्ट कर जिनस सब बेस्ट पार्ट जोटा आप यूज कले फिल करेंगे जोटा मुझे फिल करुच्चे सेयर करके कहक चाहिए। फर्स्ट जिनस स्किन बहुत सॉफ्ट लगे आपणकर सहित यार जो स्मेल रही रोज्र स्मेल से बहुत ही अमेजिंग लगे आप बहुत भल फिल आस गए कारण डेफिनेटली फ्रेग्रेन्स रि गोटे इंपैक्ट थाए। तो ये प्रडक्ट विषय कथा हाँ गले प्रडक्ट करुच्ची कौन सॉफ्ट ब्रिसल एथेर रोचे एटा जो आप बारंबार स्क्रब कला भाया करपर डट्स जहाँ रोच स्किन से डेड स्किन सेल्स जहाँ रोचा भी जाऊँगी आपणकर डलनेस जा ब्लेमिसेस रिमूव होउची
ତା ସହିତ ଆଉ କ'ଣ ହେଉଛି ନା ଆପଣଙ୍କ ଫେସ୍କୁ ଗୋଟେ ଗ୍ଲୋ ମିଳୁଛି, କାରଣ ଆପଣଙ୍କର ପୋର୍ସରେ ଯାହା ରହୁଛି ନା ଡର୍ଟସ୍, ତାକୁ କ୍ଲିନ୍ କଲା ପରେ ଆପଣ ଯେତେବେଳେ ଧୋଉଛନ୍ତି ସେତେବେଳେ ସ୍କିନ୍ ପୋର୍ ଟାଇଟ୍ ହେଇକି ବହୁତ ଆଚ୍ଛା ସା ଗୋଟେ ଗ୍ଲୋ ଆପଣ ସ୍କିନ୍ରେ ଦେଖିପାରୁଛନ୍ତି। ତ ଇଏ ରହିଲା ଫେସ୍ ୱାଶ୍ର, ଯେଉଁଟା ଡେ ଟୁ ଡେ ୟୁଜ୍ ପାଇଁ ଥାଏ। ଦିସ୍ ଇଜ୍ ଫର୍ ଅଲ୍ ସ୍କିନ୍ ଟାଇପ୍। ଆଉ ଏଠି ମେନ୍ସନ୍ କରାହେଇଛି ତିନିଟା ଜିନିଷ, ନୋ ପ୍ୟାରାବେନ୍, ନୋ ସଲ୍ଫେଟ୍, ନୋ ସିଲିକନ୍ସ। ଏ କାଇଣ୍ଡ ଅଫ୍ ପ୍ରିଜର୍ଭେଟିଭ୍ ଯେଉଁଟା ୟୁଜ୍ ହୁଏ, ବଟ୍ ସେଇଟା ସ୍କିନ୍ ପାଇଁ ଭଲ ନଥାଏ। ତ ଏଇଥିରେ ଯେହେତୁ ସେସବୁ ଜିନିଷ ନାହିଁ, ଏଇଟା ମେନ୍ସନ୍ କରାହେଇଛି। ଇଭେନ୍ ଯେବେ ପ୍ରଡ଼କ୍ଟ ଆସିଥିଲା ଇନଷ୍ଟାଗ୍ରାମ୍ରେ ମୁଁ ଷ୍ଟୋରି ପକାଇଥିଲି, ବହୁତ ଲୋକ ମୋତେ ପଚାରିଥିଲେ କି ପ୍ରଡ଼କ୍ଟ କେମିତି ଅଛି। ତ ମୁଁ ଏବେ ଅନେଷ୍ଟଲି କହିବା ପାଇଁ ଚାହିଁବି, ସେତେ ଜଲ୍ଦି କହିଦେଇଥିଲି, ମୁଁ ଜାଣିନି ଠିକ୍ କଥା କି ଭୁଲ କଥା କହିଥାନ୍ତି। ଇଟ୍ ସୁଟ୍ସ ମାଇ ସ୍କିନ୍, ଏଇଟାର ସ୍ମେଲ୍ ବହୁତ ଭଲ ଅଛି, କାମ ବି ବହୁତ ଭଲ କରୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଦେନ୍ ଡେଫିନେଟ୍ଲି ୟୁ କ୍ୟାନ୍ ଗୋ ଫର୍ ଦିସ୍ ପ୍ରଡ଼କ୍ଟ। ତା ସହିତ ଏବେ ଆମେ କଥା ହେବା ହିମାଲୟାନ୍ ରୋଜ୍ ରେଞ୍ଜର ୱାଓର ଆଉ ଗୋଟେ ପ୍ରଡ଼କ୍ଟ ବିଷୟରେ, ଯେଉଁଟା ରହୁଛି ତା'ର କ୍ଲେ ଫେସ୍ ମାସ୍କ। ଓକେ, ତ ନାଁ ରହୁଛି ୟାର କିଛି ପିଙ୍କ ରୋଜ୍ କ୍ଲେ ଫେସ୍ ମାସ୍କ। ଏଇ ସ୍ପାଚୁଲାଟା ୟା ସହିତ ଆସିଛି, ଆପଣମାନେ ଚାହିଁଲେ ଯଦି ହାତ ଲଗାଇବାକୁ ଚାହୁଁନାହାନ୍ତି ୟାକୁ ୟୁଜ୍ କରିପାରିବେ। ବଟ୍ ମୋତେ ଲାଗୁଛି କି ଟିକେ ଇଭେନ୍ଲି, ମୋତେ ତ ଆଦତ ନାହିଁ ଆକ୍ଚୁଲି ସ୍ପାଚୁଲାର, ତ ଇଭେନ୍ଲି ଲଗେଇ ମାନେ କମ୍ଫର୍ଟେବଲ୍ ଲାଗେନି। ସୋ ଆଇଲ୍ ୟୁଜ୍ ମାଇ ହ୍ୟାଣ୍ଡସ୍, ମାଇ ଫିଙ୍ଗର୍ସ। ଷ୍ଟିଲ୍ ଏଇ ଜିନିଷ ଅଛି, ଯଦି ଆପଣ ଚାହିଁବେ ୟୁଜ୍ କରିପାରିବେ, ଏଇଟା ୟୁଜ୍ କଲେ ବି ଦିସ୍ ଇଜ୍ ଭେରି ଇଜି ଟୁ ୱାଶ୍। ଓକେ, ବିଫୋର୍ ମୋ ଫେସ୍ ପୁରା ଶୁଖିଯାଉ, ଆଇଲ୍ ଷ୍ଟାର୍ଟ ଆପ୍ଲାଇଙ୍ଗ ଦିସ୍। ୱେଟ୍ ଫର୍ ଦ୍ୟାଟ୍। ୟାକୁ ମୁହଁରେ ଲଗେଇ ଦେଇଛି ଭଲରେ। ଆକ୍ଚୁଲି ୟାକୁ ଆପଣ ଯେତେବେଳେ ଲଗାଉଛନ୍ତି, ପ୍ଲିଜ୍ ଟେକ୍ କେୟାର୍ କି ଆଖି ଭିତରେ ମାନେ ଆଖିରୁ ଟିକିଏ ଦୂରରେ ରଖିବେ, ତା ସହିତ ଚୁଟି, ତା ସହିତ ଲିପ୍ସ, ତା ସହିତ ଆଇବ୍ରୋଜ୍, ଏଇସବୁ ଜିନିଷକୁ ଛାଡ଼ିକି ଟିକିଏ ଗ୍ୟାପ୍ ଦେଇକି ବାକି ଫେସ୍ରେ ଆପଣ ଲଗେଇବେ। ତ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହିବାକୁ ଗଲେ, ମୁଁ ଏତେ ମାସ୍କ ୱାସ୍ ୟୁଜ୍ କରେନି, ବାହାର ପ୍ରଡ଼କ୍ଟସ୍ ମୋତେ ଡର ଲାଗେ। ତ ଏଇଟା ଯେତେବେଳେ ମୁଁ ଫାର୍ଷ୍ଟ ୟୁଜ୍ କରିଥିଲି, ଟିକିଏ ଏମିତି ପୋଡ଼ିଲା ଟାଇପ୍ର ଫିଲ୍ ଆସିଲା, ତ ମୁଁ ପୁରା ଡରିଯାଇଥିଲି କି ବୋଧେ ବହୁତ ସାରା ପିମ୍ପଲ୍ସ ଆସିଯିବ। ବଟ୍ ଫର୍ଚୁନେଟ୍ଲି ଏମିତି କିଛି ବି ହେଲାନି। ଆଣ୍ଡ ଦେନ୍ ଯେତେବେଳେ ଏଇଟା ମୁଁ ୱାଶ୍ କରିଲି, ମୁହଁ ଧୋଇଲା ପରେ ବହୁତ ହି ଭଲ ଫିଲ୍ ଗୋଟେ ଆସିଲା। ଇଭେନ୍ ନେକ୍ସଟ ଡେ ତାକୁ ମୁଁ ସେ ଫିଲ୍ କରିପାରୁଥିଲି ସେ ଜିନିଷଟା। ସୋ ଡେଫିନେଟ୍ଲି ଏ ଫେସ୍ ମାସ୍କର ଭାଲ୍ୟୁ ତ ଅଛି ଭାଇ, ଏତିକି ତ ମୁଁ ବୁଝିଗଲି। ଦେନ୍ ଏବେ ଆମେ କଥା ହେବାକୁ ୟାକୁ କେତେ ଟାଇମ୍ ରଖିବା କଥା। ଆକ୍ଚୁଲି 15 minutes ରଖିବାର ଅଛି, ତ ମେ ବି ମୁଁ ଭିଡ଼ିଓ ପଜ୍ କରିଦେବି। ବଟ୍ ତା ଆଗରୁ ଆଇଡ୍ ଲାଇକ୍ ଟୁ ଶେୟାର କି ଏଥିରେ କ'ଣ କ'ଣ ଅଛି। ବହୁତ ସାରା ଜିନିଷ ଅଛି ଏଥିରେ, ବଟ୍ ଯେଉଁ ବେସିକ୍ ଜିନିଷ ଅଛି ଯେଉଁ ବିଷୟରେ ଆପଣଙ୍କର ଜାଣିବା ଦରକାର, ସେଇ ବେସିକ୍ ଜିନିଷ ରୋଜ୍ ପେଟଲ୍ ପାଉଡ଼ର୍, ରୋଜ୍ ଅଏଲ୍ ଆଉ କ୍ଲେ। ଆପଣଙ୍କର ଫେସ୍ ୱାଶ୍ରେ ଥିଲା ଆଲୋଭେରା, ଗ୍ଲିସରିନ୍, ଏଭଳିଆ ବହୁତ ସାରା ନ୍ୟାଚୁରାଲ, ହଁ ରୋଜ୍ ୱାଟର୍ ବି। ସୋ ଏସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟସ୍ ବହୁତ ରହୁଛି, ଆପଣ ଜାଣିପାରୁଥିବେ, ଯେଉଁଟା ଆମେ ଡେ ଟୁ ଡେ ଘରେ ୟୁଜ୍ କରେ। ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଆପଣଙ୍କ ସ୍କିନ୍କୁର ଯେଉଁ ଗ୍ଲୋ ଥାଏ ତାକୁ ବାହାରକୁ ଆଣିଥାଏ, ଯେଉଁ ନିଖରକେ ବାହାର ନା କୁହନ୍ତି ଯେଉଁଟା, ସେଇଟା ହେଇଥାଏ। ସୋ ଏଇଟା ହେଉଛି ଏହାର କାମ, ଯେଉଁଟା ଫେସ୍ ୱାଶ୍ କଲା ପରେ ଜଣାପଡ଼ିଯିବ। ସୋ ଲେଟ୍ସ ୱେଟ୍ ଫର୍ ଘଣ୍ଟା, ତ ପିନ୍ଧିନି ଷ୍ଟିଲ୍ 15 minutes। ସୋ ଫାଇନାଲି 15 minutes ହେଇଯାଇଛି, ମୋ ସ୍କିନ୍ରେ ପୁରା ପ୍ୟାକ୍ ଶୁଖିଗଲାଣି ଏବଂ ମୁଁ ମୁହଁ ଧୋଇକି ଆସିଛି। ଆଉ ଆପଣଙ୍କୁ ଦେଖୁଛି କି କେମିତି ଲାଗୁଛି ଲୁକ୍। ହୁ, ସୋ ହିୟର୍ ଆଇ ଆମ୍, ମୁଁ ଆସିଯାଇଛି ଏବେ ମୁହଁ ଧୋଇକି। ତ ଆପଣ ଚାହିଁଲେ ଆକ୍ଚୁଲି ଆକୁ କେଉଁ ଟାୱେଲରେ ଧୀରେ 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 ମୁହଁର ପାଣିକୁ ଶୁଖାଇ ପାରିବେ, ନହେଲେ ଏମିତି ଖାଲି ଛାଡ଼ିଦେଲେ ବି ଭଲ ସ୍କିନ୍ ପାଇଁ ଆକ୍ଚୁଲି, କି ପାଣିଟା ନିଜେ ହିଁ ଆବଜର୍ବ ହେବ। ତ ଏବେ ଡିଫରେନ୍ସ ଏହା ରହୁଛି କି ମୋତେ ଏକ ତ ମୋ ଫେସ୍ ଟିକିଏ ବେଶୀ ଟିକିଏ ଗ୍ଲୋ ଜଣାପଡ଼ୁଛି, ରିଜୁବିନେଟ୍ ହେଇଗଲା ଭଳିଆ ଲାଗୁଛି। ଆଉ ଯେଉଁ ଟାୟରିଂ ଲୁକ୍ ଥିଲା ନା, ସେଇଟା ଡେଫିନେଟ୍ଲି ଚେଞ୍ଜ ହେଇଛି ୟାର। ମୁଁ ମେକଅପ୍ ନେଇନି, ବଟ୍ ଦ ଗ୍ଲୋ ଆଇ ଆମ୍ ସିଇଙ୍ଗ ମୋତେ ଲାଗୁଛି କି ଆପଣମାନେ ବି ଦେଖିପାରୁଥିବେ। ସୋ ଏଇଟା ଏବେ ପାଇଁ, ଆଣ୍ଡ ଆଇ ଉଲ୍ ରିକ୍ୱେଷ୍ଟ କି ଭିଡ଼ିଓକୁ ସ୍କିପ୍ କରିବେନି। ଆଜି ଆମେ 3 ଜିନିଷ ଉପରେ ଫୋକସ୍ କରିବା। ଫାର୍ଷ୍ଟ ଜିନିଷ ହେଲା ଆମେ କେମିତି ନିଜ ସ୍କିନ୍ର ଗୋଟେ ରାଉଣ୍ଡର କେୟାର ନେଇପାରିବା, ଯେଉଁଟା ଲାଷ୍ଟ ଇନଷ୍ଟାରେ ପୋଲ୍ ହିସାବରେ ଯେତେବେଳେ ମୁଁ ପକାଇଥିଲି କି ଆପଣଙ୍କୁ କ'ଣ ଭଲ ଲାଗେ, ହେୟାର କେୟାର ରୁଟିନ୍ ବେଶୀ ଭଲ ଲାଗେ ନା ଆପଣଙ୍କୁ ସ୍କିନ୍ କେୟାର ରୁଟିନ୍ ବେଶୀ ଭଲ ଲାଗେ। ତ ହେୟାର କେୟାର ତ ଏମିତି କରି ହିଁ ଦେବେ ଆପଣମାନେ, ସ୍କିନ୍ କେୟାରଟା ଡେଲି ରୁଟିନ୍ ଥାଏ ଆଣ୍ଡ ଆଇ ଗେସ୍ ବହୁତ ଇମ୍ପୋର୍ଟାଣ୍ଟ ବି ଥାଏ। ତ ଏବେ ଆମେ ଜାଣିଗଲେ ସ୍କିନ୍ କେୟାର ରୁଟିନ୍ ବର୍ତ୍ତମାନ ଟାଇମ୍ରେ ଘରେ ରହିକି ଲକଡାଉନ୍ ସମୟରେ କରିକି ଆପଣମାନେ କେମିତି ଭଲ ଫିଲ୍ କରିପାରିବେ।
ଭିତରରୁ ବି ଆଉ ବାହାରରୁ ବି। ଏବେ ସେକେଣ୍ଡ ଜିନିଷ ଆମେ ଫୋକସ୍ କରିବା କି ଆମେ କେମିତି ମାଇଣ୍ଡକୁ ଭଲ ରଖିପାରିବା, କାରଣ ମେ ବି ଏଇ ଯେଉଁ ଫର୍ଷ୍ଟ ଜିନିଷ ମୁଁ ସେୟାର କଲି ସମସ୍ତଙ୍କ ପାଇଁ କାମରେ ସମସ୍ତଙ୍କ ପାଇଁ କାମରେ ଆସିପାରେ ନ ଆସିପାରେ, ବା ସେକେଣ୍ଡ ଯେଉଁ ଜିନିଷ ରହୁଛି ସେଇଟା ରହୁଛି କି ବର୍ତ୍ତମାନ କୋଭିଡ଼ ସମୟରେ ଆପଣମାନେ କେଉଁଭଳି ଭାବରେ ଆପଣଙ୍କ ମାନସିକ ସ୍ଥିତିର ବା ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବେ।